ଆଜି ମୋ ସହ ବସ୍‌ରେ ଏମିତି ହେଇଯାଏ ଯାହାକି ମୁଁ ଭାବିନଥିଲି। ମୋ ନାଁ ହେଉଛି ଦିଗ୍ବିଜୟ। ତ ମୁଁ ବାହାରେ ରୁହେ। ବହୁତ ଦିନ ହେବ ଗାଁକୁ ଯାଇନଥିଲି। ତ ଆମଲେଟ୍ ନାସ୍ତା କରିସାରିକି ମୁଁ ଡିସାଇଡ୍ କରେ କି ଗାଁକୁ ଯିବି। ରୋଡ଼୍‌କୁ ଆସି ଟୋଟୋରେ ବସିଯାଏ ବସ୍‌ଷ୍ଟାଣ୍ଡକୁ ଯିବା ପାଇଁ। ଏଠିକାର ବସ୍‌ଷ୍ଟାଣ୍ଡରେ ତ ସବୁବେଳେ ଭିଡ଼ ଥାଆନ୍ତି। ବସ୍‌ରେ ବସିବା ଆଗରୁ ଟିକେଟ୍ ନେଇନିଏ ଯାହାକି 200 ଟଙ୍କାର। କିନ୍ତୁ ମୋତେ ଲାଷ୍ଟ ସିଟ୍ ହିଁ ମିଳେ ବସିବା ପାଇଁ। ଉପରେ ବହୁତ ଜୋରରେ ଗରମ ଲାଗୁଥାଏ। ସେତିକିବେଳେ ଆମ ବସ୍ ମଧ୍ୟ ଚାଲିବାକୁ ଲାଗେ ଯାହାଦ୍ୱାରା କି ଏସି ଷ୍ଟାର୍ଟ ହେଇଯାଏ। ସେତେବେଳେ ଟିକେ ଗରମରୁ ରାହତ ମିଳେ। ଆମ କଲେଜକୁ ବାଏ ବାଏ କରିକି ବସ୍ ଚାଲିବା ଆରମ୍ଭ ହେଇଯାଏ। ବସ୍‌ରେ ତ ବହୁତ ଭିଡ଼ ଥାଆନ୍ତି କିନ୍ତୁ ଏସି ବସ୍ ହେଇଥିବାରୁ ଗରମ ଏତେ ଲାଗେନି। ମୁଁ ବସ୍‌ରେ ଶୋଇଥାଏ। ସେତେବେଳେ ଅଧିକ ଲାଇଟ୍ ପଡ଼େ। ଉଠିକି ଦେଖିଲା ବେଳକୁ ପାଖ ସିଟ୍‌ରେ ବସିଥିବା ମହିଳାମାନେ ଝରକାର ପରଦା ସବୁ ହଟେଇ ଦେଇଥାନ୍ତି। ତା ସହ ମୋ ନିଦ ବି। ବସ୍ ତ ଟିକେ ବହୁତ ଖାଲି ହୋଇଯାଇଥାଏ କିନ୍ତୁ ଏ ଲୋକମାନଙ୍କର ଠିଆ ହେବା ପାଇଁ ଭାରି ଇଚ୍ଛା ଥାଏ। ଠିକ୍ 12:42ରେ ବସ୍ ଆସିକି ପହଞ୍ଚିଯାଏ ମୋ ହୋମ୍ ଟାଉନ୍‌ରେ। ବସ୍‌ରୁ ଓହ୍ଲେଇ ସିଧା ବାହାରିଯାଏ ଆମ ଆଉ ଏକ ବସ୍‌ଷ୍ଟାଣ୍ଡ ଯୋଉଠୁ ମୁଁ ମୋ ଗାଁକୁ ଯାଇପାରିବି। ବସ୍‌ଷ୍ଟାଣ୍ଡରେ ତ ବସ୍‌ର ସମୟ ହେଇନଥାଏ ଯାହାଦ୍ୱାରା କି ମୁଁ ଏଇ ଟାଟା ମ୍ୟାଜିକ୍‌ରେ ବସିକି ଗାଁକୁ ବାହାରିଯାଏ। ଠିକ୍ ଘଣ୍ଟାଏ ପରେ ମୁଁ ମୋ ଗାଁରେ ପହଞ୍ଚିଯାଏ। ଘରକୁ ଯାଉଥାଏ ସେତେବେଳେ ଆମ ଗାଁର ପିଲାମାନଙ୍କୁ ପାଏ। ପୁଣି ଆମେ ସାଙ୍ଗ ହେଇକି ଘରକୁ ବାହାରିଯାଉ। ଦେଖା ହବା ଆଉ ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।